ପିତା ମାତା ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ ତାଙ୍କରି ଆଶିଷ ସହାୟକା ସିନା ବିପଦୁ ତରିବା ପାଇଁ କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର ସାଧୁ ସଙ୍ଗତେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ ହୀନଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ପାଏ ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେହି ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ ବଡ଼ କିଏ ନାହିଁ ବିଦ୍ୟା ମହାମିତ ବିଦ୍ୟା ମହାବଳ ବିଦ୍ୟା ଅଟେ ମହାଧନ ଜଗତେ ବିଦ୍ୟାନ୍ ଲୋଭଇ ସମ୍ମାନ ମୂର୍ଖ ପାଏ ଅପମାନ